ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାନେ ଓଡ଼ିଆ ସିରିଏଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ଉର୍ବିର ପ୍ଲାନରେ ଫସିଯିବେ ପବନ ଆଉ ତାଙ୍କୁ ବାହା ହେଇଯିବେ। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ଉର୍ବି ନାଟକ କରିକି କହୁଛନ୍ତି, "ପବନ ବାବୁ, ପ୍ଲିଜ ମତେ ଆପଣ ଏ ଘରୁ ବାହାର କରନ୍ତୁନି, ପ୍ଲିଜ ପବନ ବାବୁ।" ସେମିତି କହିକି ତାଙ୍କ ହାତକୁ କାଟି ଦଉଛନ୍ତି ଆଉ କହୁଛନ୍ତି, "ମୁଁ ଯଦି ଏ ଘରୁ ବାହାରି ଯିବି ନା, ତାହେଲେ ମୁଁ ନିଜକୁ ଖତମ କରିଦେବି।" ଏ କଥା ଶୁଣିଲା ପରେ ସମସ୍ତଙ୍କ ହୋଶ ଉଡି ଯାଉଛି। ତାପରେ ପବନ ମନେ ମନେ ଭାବୁଛନ୍ତି, ଏ ଝିଅ ଯଦି ବାହାରକୁ ଯିବ, ତାହେଲେ କିଛି କରିଦେବ ତା ନିଜ ଦେହରେ। ତାପରେ ପବନ ତାଙ୍କ ହାତକୁ କାଟି ଦଉଛନ୍ତି ଆଉ ସେ ରକ୍ତରେ ଉର୍ବିର ମଥାରେ ସିନ୍ଦୁର ଲଗେଇ ଦଉଛନ୍ତି ପବନ। ଏ କଥା ଦେଖିକି ସମସ୍ତଙ୍କ ହୋଶ ଉଡି ଯାଉଛି। ଆଉ ପବନ କହୁଛନ୍ତି, "ଏବେ ତମକୁ ଏ ଘରୁ କେହି ବି ବାହାର କରିପାରିବେନି ଉର୍ବି, ମୁଁ ତମକୁ ବାହା ହେବି।" ତାପରେ ଜ୍ୟୋତି କହୁଛନ୍ତି, "ଏ କଣ କହୁଛ ପବନ ବାବୁ? ତମେ କଣ ପାଗଳ ହେଇଯାଇଛ ନା କଣ? ଏସବୁ କଣ କହୁଛ ତମେ? ବାହା ହେବ ପୁଣି ତାକୁ? ନାଇଁ ପବନ ବାବୁ, ନାଇଁ, ସେମିତି କରନି ତମେ।" ତାପରେ ପବନ କହୁଛନ୍ତି, "ଚୁପ କର ଭାଉଜ, ଉର୍ବି ମୋର ଭାବି ସ୍ତ୍ରୀ ଏ।" ତାପରେ ଜୀବନ କହୁଛନ୍ତି, "ପବନ, ତୁ ଏ କଣ କଲୁ? ତୁ ତାକୁ ବାହା ହେବୁ, ପୁଣି ସେ ଝିଅକୁ ଯିଏ ମତେ ମାରିବାକୁ ଚେଷ୍ଟା କରୁଥିଲା? ତୁ ଟିକେ ବୁଝ ଭାଇ, ତୁ ସେମିତି କର ନା ରେ ଭାଇ, ସେମିତି କର ନା ତୁ।" ଏସବୁ କଥାକୁ ଦେଖିକି ଜେଜେମା ବହୁତ ଜୋରରେ ରାଗି ଯାଉଛନ୍ତି ଆଉ ପବନକୁ କହୁଛନ୍ତି, "ପବନ, ତୁ କଣ ସତରେ ପାଗଳ ହେଇଯାଇଛୁ ନା କଣ? ବାହାଘର କଣ ମଜାକ? ଯିଏ ଯାହାକୁ ଚାହିଁବ ତାକୁ ବାହା ହେଇଯିବ ନା କଣ?" ଏସବୁ କଥାକୁ ଶୁଣିକି ପବନ ବି ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, "ଏ ଘରେ ଜୀବନ ଭାଇ ଯାହା ବି କିଛି କଲେ ସେଟା ଠିକ, ଆଉ ମୁଁ ଯାହା ବି କିଛି କରିବି ନା, ସେଟା ସମସ୍ତଙ୍କୁ ଭୁଲ ଏକା ଲାଗୁଛି। ମୁଁ କଣ କରିବି? ମୁଁ ଏ ଝିଅକୁ ବାହା ହେବି ମାନେ ବାହା ହେବି।" ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି କଣ ଏ ବାହାଘରକୁ ଅଟକେଇବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ୟେସ୍ ଲିଖନ୍ତୁ। ନମସ୍କାର।